ମୁଁ ଆକ୍ଚୁଆଲି ମଳିନ ପଡ଼ିବା ପାଇଁ କିଛି ଖରାପ ଭାବୁନାହିଁ, ମୁଁ ସ୍ୱଚ୍ଛ ରହିବା ପାଇଁ ମଧ୍ୟ କିଛି ଖରାପ ଭାବୁନି। ମଣିଷ ଜୀବନରେ ଏମିତି ଗୋଟେ ସମୟ ଆସେ, ଯେମିତି ଦିନ ଆସିଲେ ରାତି ଆସେ, ରାତି ଆସିଲେ ଦିନ ଆସେ। ମୋର ଏବେ ଛବି ବର୍ତ୍ତମାନ ମଳିନ ପଡ଼ିଛି, ମୁଁ ଆକୁ ଗ୍ରହଣ ବି କରୁଛି, ମୁଁ ଖରାପ ଭାବୁନି। ଯେହେତୁ ଗଣମାଧ୍ୟମରେ ଚାରିଆଡ଼େ ଚର୍ଚ୍ଚା ହେଉଛି, ଆଉ ମୋର ଚରିତ୍ର, ମୋର କାର୍ଯ୍ୟକ୍ରମ, ମୋର ଜନବିରୋଧୀ କାର୍ଯ୍ୟକ୍ରମ, ମୋର ଲିଙ୍କ ସବୁ, ମୁଁ ସବୁ କଥାକୁ ଗ୍ରହଣ କରୁଛି। ମୁଁ ତ କେବେ ମନା ବି କରିନି ଯେ ମୋର ଉପରେ ଇନଭେଷ୍ଟିଗେସନ୍ ନ ହଉ ବୋଲିକି, କିନ୍ତୁ ଅତୁନ ବାବୁ ଯେଉଁ ଆଜି ଆରୋପ ଆଣିଛନ୍ତି, ସେ ଗତକାଲି ବି ଆଣିଥିଲେ, ଆଜି ବି ଆଣିଛନ୍ତି। ମୁଁ ଏତିକି ଏ ଅବସରରେ କହିବି, ରଞ୍ଜନ ଦାସ ଗତ ମାର୍ଚ୍ଚ ମାସରେ ଗୋଟେ ସୂଚନା ଅଧିକାରୀ କର୍ମୀ ସେଠି ତାଙ୍କୁ ହତ୍ୟା କରାଗଲା, ତାଙ୍କ ସମର୍ଥକମାନେ ତାଙ୍କ ନାଁ ନେଲେ, ତାଙ୍କର ତାହିଁରେ ସସ୍ପେନ୍ସ ଅଛି ବୋଲି ଆସୁଛି, ଆଲୋଚନା କରୁଛନ୍ତି ଲୋକ।